ମୁଁ ସ୍ୱାଗତ କରୁଛି ଦେବ ଭୂପତି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ମୋ ନାଁ ହେଲା ଗୁରୁପ୍ରସାଦ ଦେ। ମୁଁ ପ୍ରଥମ କରି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଖୋଲିଛି, ତେଣୁକରି ଯାଦା ଭାବରେ ବହୁତ ପରିମାଣରେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ରଖୁଛି, ଦେଖନ୍ତୁ ଏବେ ଏଇ ଭିଡ଼ିଓଟିକୁ। ଏଠି କ'ଣ ପ୍ରଶ୍ନ ଦେଇଛି? ଶିକ୍ଷଣ ଫଳାଫଳ M601 ବଡ଼ ବଡ଼ ସଂଖ୍ୟା ସଂଯୁକ୍ତ ଗାଣିତିକ ସମସ୍ୟାକୁ ଯୋଗ, ବିୟୋଗ, ଗୁଣନ, ଭାଗ ଉପଯୁକ୍ତ ଗାଣିତିକ ପ୍ରକ୍ରିୟା ବ୍ୟବହାର କରି ସମାଧାନ କରିବ। ତା ପ୍ରଥମ ନମ୍ବର କ'ଣ ଦେଇଛି? 4 ଗୁଣନ 10,000 ଯୁକ୍ତ 0 ଗୁଣନ 10,000 ଯୁକ୍ତ 4 ଗୁଣନ 1,000 ଯୁକ୍ତ 0 ଗୁଣନ 100 ଯୁକ୍ତ 4 ଗୁଣନ 10 ଯୁକ୍ତ 4 ଗୁଣନ 1 ସମାନ କେତେ ହେଉଛି ପିଲାମାନେ? 4,04,044। ତ କମା ଦେଇକି ଲେଖିବ, ନହେଲେ ଭୁଲ ହେଇଯିବ ପିଲାମାନେ। ବୁଝିପାରୁଛ ତ ପିଲାମାନେ? 10ର ଡାହାଣ ପଟେ କେତୋଟି ଶୂନ ଦେଲେ ସଂଖ୍ୟାଟି 10 କୋଟି ହେବ ନା 7ଟି? ତମେ ତ ଜାଣିଛ ପିଲାମାନେ। ଶୁଣ ପିଲାମାନେ, ଜଲ୍ଦି ଯାଇ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କେଉଁ ସବୁ ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଇଥାଏ? ନା କୋଟି, ଲକ୍ଷ, ହଜାର। ତ ପିଲାମାନେ ଜଲ୍ଦି ଲେଖିଦିଅ। ତାପରେ ହେଲା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ ଠାରେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ନିୟୁତ ଏବଂ ହଜାର ସ୍ଥାନ ପରେ କମାର ବ୍ୟବହାର ହେବ। ବୁଝିଲେ ପିଲାମାନେ? ଯେ ଡେସ୍କଟା ନାହିଁ, ତା ସେଇଥିରେ ମୁଁ ବସେଇ ଦେଇଛି, ଦେଖିନିଅ, ଭଲ ଭାବରେ ଦେଖିନିଅ। ତ ତୁମେ ଏଇ ଡେସ୍କରେ ଏଇ ଦୁଇଟି ସଂଖ୍ୟା ଲେଖିଦିଅ। ତାପରେ ଯିବା 9 କୋଟି 82 ଲକ୍ଷ 23,000 10 ସଂଖ୍ୟାକୁ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଉପଯୁକ୍ତ ସ୍ଥାନରେ କମା ଦେଇ ଲେଖ। ତ ପିଲାମାନେ ଦେଖିପାରୁଥିବ, ମୁଁ ଏଠି ଲେଖିଦେଇଛି, ଜଲ୍ଦି ଲେଖିଦିଅ। ଏହାପରେ 6 ନମ୍ବରକୁ ଯିବା। ପିଲାମାନେ ତୁମେ ଲାଇକ୍ ସବସ୍କ୍ରାଇବ୍ କରିଦିଅ ଜଲ୍ଦି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ ମୋତେ ନିହାତି ଭାବରେ କମେଣ୍ଟ କରିବ। ନିମ୍ନଲିଖିତ କେଉଁଥିରେ କମା ବ୍ୟବହାର କରାଯାଏ ନାହିଁ? ନା 6,525। ଏଇଟା ହେବ ସଠିକ୍ ଉତ୍ତର। ଦେଖ, ମୁଁ ଲେଖିଦେଇଛି ପିଲାମାନେ। ଏବେ ଆମ ପାଖରେ ସମୟ ନାହିଁ, ତେଣୁ ଜଲ୍ଦି ଭିଡ଼ିଓଟି ସାରିଦେବା। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯାହାର ଅଙ୍କ ସଂଖ୍ୟା କମ୍ ସେହି ସଂଖ୍ୟାଟି ଅନ୍ୟ ସଂଖ୍ୟାଠାରୁ କ'ଣ ହେବ? ନା ସାନ। ତ ଆଉ ଗୋଟେ ପେଜ୍ ଉଲଟାଇବା। ମୋର ଟିକେ ପ୍ରୋବ୍ଲେମ୍ ଅଛି। ତ 8 ନମ୍ବର ଉତ୍ତର ହେବ। ଦେଖିନିଅ ପିଲାମାନେ, ଦେଖିନେଲ ପିଲାମାନେ। ଏହାର ସଠିକ୍ ଉତ୍ତର ହେବ ପ୍ରକୃତ ଉତ୍ତର ଠାରୁ 1,750 କମ୍ ହେବ। ଦେଖିନିଅ ପିଲାମାନେ, 8 ନମ୍ବର ଉତ୍ତର ହେବ ଏଇଟା। ଆଉ ତୁମମାନଙ୍କର ପ୍ରଶ୍ନ କ'ଣ ଦରକାର? ନା ଉତ୍ତର ତ ହେଲା ଆଉ। ତାପରେ 9 ନମ୍ବର ଦେଖ, ଭଲ ଭାବରେ ଦେଖିନିଅ। ତାପରେ 10 ନମ୍ବର ହେଲା। ତାପରେ 11 ନମ୍ବର ପିଲାମାନେ ଘ ହେବ, ଭୁଲରେ ଗ ମାରିବନି। ତ ଆସ, ଏଇଟା 12 ନମ୍ବର ହେବ କ। ତ 13 ନମ୍ବର ଦେଖିପାରୁଥିବ ତୁମେ। ଧାରାରେ ଲେଖିବା। ନା ଗୋଦାମରେ ଚାଉଳ ଥିଲା 100 ବସ୍ତା, ଗହମ ଥିଲା 50 ବସ୍ତା। ଗୋଟିଏ ଗୋଦାମର ମୋଟ ବସ୍ତା ହେଲା 150। 10ଟି ଗୋଦାମର ମୋଟ ବସ୍ତା ହେଲା ସମାନ 150 × 10 ସମାନ 150 ବସ୍ତା। ତାପରେ 14 ନମ୍ବର ଯିବା। 4 କୋଟି ଅୟୁତ ନା 4,000 ଅୟୁତ ସମାନ 4 କୋଟି ସମାନ ଡେସ୍ ନିୟୁତ ନା 40 ନିୟୁତ। 4 କୋଟି ସମାନ ଡେସ୍ ନା 40,000। ଉପଯୁକ୍ତ, ଏବେ 15 ନମ୍ବର ପିଲାମାନେ, ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ଦେଖିପାରୁଥିବ ପିଲାମାନେ। ତ ଏବେ ରଖୁଛି, ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅ।